ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଆ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଆଜିଠାରୁ ପୁଣି ଥରେ ସାରା ଓଡ଼ିଶାରେ ବଢ଼ିଯିବ ପ୍ରବଳ ବର୍ଷା ତେବେ ଆଜିଠାରୁ ରାଜ୍ୟରେ ବଢ଼ିଯିବ ବର୍ଷା ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ରାଜ୍ୟରେ ଛଅ ଦିନ ପର୍ଯ୍ୟନ୍ତ ଲାଗି ରହିବ ନିର୍ଦ୍ଧମ ବର୍ଷା ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତା ଚାରିଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନ୍ୟପଟେ ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଥିବାରୁ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିଥିବା ବେଳେ ଆଜି ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେବ ବୋଲି ଜଣାପଡ଼ିଛି ଆଜିଠାରୁ ବର୍ଷାର ବିସ୍ତୃତି ବଢ଼ିବାକୁ ଥିବାବେଳେ ପ୍ରବଳରତି ପ୍ରବଳ ବର୍ଷା ପାଇଁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି ସମ୍ବଲପୁର ଢେଙ୍କାନାଳ ଅନୁଗୁଳ ସୁନ୍ଦରଗଡ଼ ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ରାତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ଆଜିଠାରୁ ତିନି ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ତେବେ ଅଗଷ୍ଟ ମାସ ସରିବାକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଖୁସିର ଖବର ଛାତ୍ରଛାତ୍ରୀମାନଙ୍କୁ ମିଳିବାକୁ ଯାଉଛି ଲଗାତାର ତିନୋଟି ଛୁଟି ଅଗଷ୍ଟ ଚବିଶ ତାରିଖ ଅର୍ଥାତ୍ କାଲିଠାରୁ ଆରମ୍ଭ ହୋଇଛି ଏହି ଅବଧି ମଧ୍ୟରେ ସ୍କୁଲ କଲେଜ ସରକାରୀ ଏବଂ କିଛି ଘରୋଇ ଅଫିସ୍ ଗୁଡ଼ିକ ବନ୍ଦ ରହିବ ଅଗଷ୍ଟ ଚବିଶ ତାରିଖ ଦିନ ଜନ୍ମାଷ୍ଟମୀ ପଡ଼ିଥିବାରୁ ସେହି ଅବସରରେ ଅନେକ ସ୍ଥାନରେ ସ୍କୁଲ ଛୁଟି ଘୋଷଣା କରାଯାଇଅଛି ସେହିପରି ଜନ୍ମାଷ୍ଟମୀର ପୂର୍ବଦିନ ରବିବାର ପଡ଼ୁଥିବାରୁ ସେହିଦିନ ମଧ୍ୟ ସ୍କୁଲ ଛୁଟି ରହିବ ତେବେ ଅଗଷ୍ଟ ଚବିଶ ତାରିଖ ଶନିବାର ପଡ଼ୁଥିବାରୁ କିଛି ସ୍କୁଲ ଗୁଡ଼ିକ ବନ୍ଦ ରହିଥିଲା ତେଣୁ ଛାତ୍ରଛାତ୍ରୀମାନେ ଲଗାତାର ତିନି ଦିନ ଛୁଟି ପାଇବେ ଏବଂ ଆଉ କିଛି ଲଗାତାର ଦୁଇ ଦିନ ଛୁଟି ପାଇବେ ପରବର୍ତ୍ତୀ ଖବର ଏକ ତାରିଖରୁ ଲାଗିବ ଆଠଟି ନୂଆ ନିୟମ ତେବେ ଆଉ ଦିନ କେଇଟା ପରେ ଶେଷ ହେବ ଅଗଷ୍ଟ ମାସ আরম্ভ হব সেপ্টেম্বর মাছ এলপিজি সিলিডর ঠিক নেই ক্রেডিট কার্ড যা মাছ আরম্ভর পরিবর্তন হয়ে যাব বিভিন্ন নিয়ম। সাধারণ লক্ষ মান উপরে পড়ব প্রভাব তবে জু সেপ্টেম্বর মাছের কেউ সব নি বড় পরনি প্রত্যেক গ্যাস র দরটি পরিবর্তন হয়ে থাকে সেইপর সেপ্টেম্বর এক তারিখ ফেক কল এবং মেসেজ উপরে লাগবে লগাম এপ্রাই টেলিকম কোম্পানিগুলি নির্দেশ দিয়া যাই আছে এবং সেপ্টেম্বর মাসের সরকারি কর্মচারী মান মহঙ্গা ভাতা কুনে বড় ঘোষণা সরকার করবে বলে জনা পড়েছে পরবর্তী খবর খোলিলা হীরাকুদ্রাটি গেট তবে রাজ্যের বর্ষা লাগি তবে উত্তর বঙ্গোপসাগর এবং এর পার্শ্ববর্তী অঞ্চলের সৃষ্টি ঘূর্ণিব রাজ্যের বিভিন্ন অঞ্চলের তুয়া তুয়া বর্ষা জারি রয়েছে ତେଣୁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏହାରି ମଧ୍ୟରେ ହୀରାକୁଦ୍ରା ଓ ଆଠଟି ଗେଟ୍ ଖୋଲାଯାଇଅଛି ବର୍ତ୍ତମାନ ମୋଟ ଚଉଦଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି ତେବେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ସମ୍ବଲପୁର ଢେଙ୍କାନାଳ ଅନୁଗୁଳ ସୁନ୍ଦରଗଡ଼ ଝାରସୁଗୁଡ଼ା ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ପରବର୍ତ୍ତୀ ଖବର ପିଏମ୍ ଆବାସ ଘର ଯୋଜନାରେ ସମସ୍ତଙ୍କୁ ମିଳିବ ପକ୍କା ଘର ତେବେ ପିଏମ୍ ଆବାସ ଘର ଯୋଜନା ମାଧ୍ୟମରେ ଏଣିକି ସମସ୍ତଙ୍କୁ ମିଳିବ ପକ୍କା ଘର ଦୁଇହଜାର ଚବିଶ ସାଧାରଣ ନିର୍ବାଚନ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ବୈଠକରେ ଏହି ଯୋଜନାର ଅନୁମୋଦନ କରିଛନ୍ତି ଏହି ଯୋଜନା ଅନୁସାରେ ଆପଣଙ୍କୁ ପକ୍କା ଘର ମିଳିବ ତେବେ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଯେ ଯେପରି ଯେକୌଣସି ବ୍ୟକ୍ତି ବେଘର ନ ହୁଅନ୍ତୁ ତେବେ ପ୍ରାୟ ନଅ ବର୍ଷ ପୂର୍ବେ ଅର୍ଥାତ୍ ଦୁଇହଜାର ପନ୍ଦର ଜୁନ୍ରେ ଏହି ଯୋଜନାଟା ଆରମ୍ଭ କରାଯାଇଥିଲା ଉଭୟ ଗ୍ରାମ ଏବଂ ସହରରେ ଏହି ଯୋଜନାଟି ଉପଲବ୍ଧ ରହିଛି ଗ୍ରାମର ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କୁହାଯାଉଥିବା ବେଳେ ସହର ସ୍ତରରେ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବୋଲି କୁହାଯାଉଅଛି ସୂଚନା ଅନୁସାରେ ଏବେ ପୁଣି ଥରେ ଆବାସ ଯୋଜନା ପାଇଁ ଯାଞ୍ଚ କରାଯିବ ତେବେ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ପୁଣି ଥରେ ପକ୍କା ଘର ମିଳିବାକୁ ଯାଉଛି ପରବର୍ତ୍ତୀ ଖବର ବିବାହିତମାନଙ୍କ ପାଇଁ ନୂଆ ସ୍କିମ୍ ମିଳିବ ପାଞ୍ଚ ଲକ୍ଷ ଟଙ୍କାର ଲାଭ ତେବେ ପୋଷ୍ଟ ଅଫିସର ଏହି ଯୋଜନା ଅନୁସାରେ ପତିପତ୍ନୀ ମିଶି ଏକ ଜଏଣ୍ଟ ଆକାଉଣ୍ଟଟି ଖୋଲିପାରିବେ ଏହି ଆକାଉଣ୍ଟରେ ଥରେ ମାତ୍ର ନିବେଶ କରି ପ୍ରତି ମାସରେ ଆପଣ ଗ୍ୟାରେଣ୍ଟି ରିଟର୍ଣ୍ଣ ପାଇପାରିବେ ଏହି ଯୋଜନାର ସମୟ ସୀମା ପାଞ୍ଚ ବର୍ଷ ରହିଛି ଏପରିକି ସରକାର ମଧ୍ୟ ଏଥିରେ ସୁଧର ହାରକୁ ପ୍ରାୟ ସାତ ପଏଣ୍ଟ ଚାରି ପ୍ରତିଶତ ବଢ଼ାଇ ଦେଇଛନ୍ତି এই যোজনার বিশেষ উপযোগিতা হচ্ছে দুইজণ মিশি একউন্টটি খোলি পে এবং এক বিজনেস রে যেপুর ইনভেস্ট কলে মা আপনার লাভ মিথ বা রোজগার হয়ে থাকে সেইপর এই স্কিম মাধ্যমে আপনার মাছ কু আয় করে পেই স্কিমে যে কে হলে বিদা উঠাই পে এপ বিশেষ কিছু যোগ্যতা কিংবা সময়সীমা বয়সর অবধি দিয়া যায় না তবে এই স্কিমর লাভ উঠাই আপনার পোস্ট অফিসে ଏକ ସେଭିଙ୍ଗ୍ ଆକାଉଣ୍ଟ ରହିଥିବା ଆବଶ୍ୟକତା ରହିଛି ଯଦି ଆପଣଙ୍କର ପୋଷ୍ଟାଲ୍ରେ ସେଭିଙ୍ଗ ଆକାଉଣ୍ଟ ରହିଛି ତେବେ ଆପଣ ସିଧାସଳଖ ପାଞ୍ଚ ଲକ୍ଷ ଟଙ୍କାର ଲାଭ ପାଇପାରିବେ ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମିଳିବ ଦଶ ହଜାର ଟଙ୍କା ତେବେ ରାଜ୍ୟରେ ମହିଳାମାନଙ୍କୁ ବର୍ଷକୁ ଦଶ ହଜାର ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ରାଜ୍ୟ ସରକାର ଯୋଗାଇ ଦେବେ ଯଦି ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଦୁଇଟି କିସ୍ତରେ ଏହି ଟଙ୍କା ମହିଳା ବ୍ୟାଙ୍କ ଆକାଉଣ୍ଟକୁ ଯିବ ସେମାନେ ନିଜ ଇଚ୍ଛାରେ ଏହି ଟଙ୍କାଟି ଖର୍ଚ୍ଚ କରିପାରିବେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ସରକାରୀ ଚାକିରି କରୁଥିବା ମହିଳା ଏବଂ ଆୟକର ପ୍ରଦାନ କରୁଥିବା ମହିଳାମାନଙ୍କୁ ବାଦ୍ ଦେଇ ରାଜ୍ୟରେ ଏକୋଇଶ ବର୍ଷରୁ ଅଧିକ ଷାଠିଏ ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳାମାନେ ଏହି ଟଙ୍କାଟି ପାଇପାରିବେ ପରବର୍ତ୍ତୀ ଖବର ସେପ୍ଟେମ୍ବର ଛଅରୁ ଯୁକ୍ତ ଦୁଇର ନାମଲେଖା ଆରମ୍ଭ তে যুক্ত দুইর দ্বিতীয় পর্যায়ে পাই শুক্রবার দিন বিজ্ঞপ্তি প্রকাশ পাইছি আসন্ী ছাত্র ছাত্রী মানে আবেদনটি করে পারে কোড়ি তারিখের প্রথম মেধা তালিকা প্রকাশ পাইলে একুশ রু চবিশ তারিখ মধ্যে চয়ন হয়ে ছাত্রী মানে সম্পৃক্ত শিক্ষানুষ্ঠানের নাম লেখাই পেয়ে চয়ন হয়ে ছাত্রী মানে ছবিশ এবং সত্য তারিখে ନୂତନ ଶିକ୍ଷାନୁଷ୍ଠାନ ଚୋସ୍ ଲିକିଂ କରିପାରିବେ ପ୍ରଥମ ମେଧା ତାଲିକା ପରେ ସିଧାସଳଖ ଅକ୍ଟୋବର ତିନି ତାରିଖରେ ସ୍ପର୍ଣ୍ଣ ନାମଲେଖା ପାଇଁ ମେଧା ତାଲିକାଟି ପ୍ରକାଶ ପାଇବ ପରବର୍ତ୍ତୀ ଖବର ଟ୍ରିପଲ୍ ଏସ୍ସି ପକ୍ଷରୁ ବଡ଼ ଅପଡ଼େଟ୍ ଆର୍ଆଇ ଏ ଆର୍ଆଇ ଅମିନ୍ ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା ତେବେ ଛାତ୍ରଛାତ୍ରୀଙ୍କର ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ରେଭିନ୍ୟୁ ଇନ୍ସପେକ୍ଟର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଇସି ଡିଏସ୍ ସୁପରଭାଇଜର୍ ଏବଂ ପରିସଂଖ୍ୟାନ ଫିଲ୍ଡ ସର୍ଭେର ଆଦି ପଦକୁ ନେଇ ଏବେ ଏକ ଆସିଛି ବଡ଼ ଅପଡ଼େଟ୍ ଏହି ସମସ୍ତ ପଦ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ଦୁଇହଜାର ତେଇଶର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରାଯାଇଛି କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ସିବିଆଇର ମୋଡ଼ରେ ପ୍ରିଲିମ୍ସ ଅନୁଷ୍ଠିତ ହେବ ସେପ୍ଟେମ୍ବର କୋଡ଼ିଏରୁ ପରୀକ୍ଷା ଆରମ୍ଭ ହୋଇ ତାହା ଅକ୍ଟୋବର କୋଡ଼ିଏ ପର୍ଯ୍ୟନ୍ତ ଚାଲିବ ଏନେଇ ଓଡ଼ିଶା ଅଧସ୍ଥନ କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଅଛି ପରବର୍ତ୍ତୀ ଖବର ପ୍ଲସ୍ ଥ୍ରୀର ନାମଲେଖାକୁ ନେଇ ଉଚ୍ଚଶିକ୍ଷା ନିୟମରେ ବଡ଼ ପରିବର୍ତ୍ତନ ଏବେ ଯୁକ୍ତ ତିନି ନାମଲେଖା ଗାଇଡ଼ଲାଇନ୍ରେ ହେବ ପରିବର୍ତ୍ତନ ଏ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଲେ ବି ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟାରେ ଭାଗ ନେଇପାରିବେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଗତ ବାର ତାରିଖରୁ ଆରମ୍ଭ ହୋଇଛି এই আবেদন প্রক্রিয়াটি ছবিশ তারিখ রাতে এগারোটা পঁয়চালশ পর্যন্ত চাল এতেও মানে আবেদন করবে এবং কেউ মানে আবেদন করে পেঁ সে উচ্চশিক্ষা বিভাগ পক্ষু গাইডলাইনটি জারি করাছি পরবর্তী খবর এলআইসি র নূয়া স্কিম প্রতীশে মিলি বার হাজার টাকার পেনশন তবে অনেক যোজনা ভারতীয় নাগরিক মানি এল আই সি দ্বারা সময় সময় প্রকাশিত হয়ে থাকে ନିକଟରେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ନାଗରିକମାନଙ୍କ ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରାଯାଇଅଛି ଏଲ୍ଆଇସି ଦ୍ଵାରା ପ୍ରସ୍ତୁତ ଏହି ଯୋଜନାର ଲାଭ ସମସ୍ତ ବୃଦ୍ଧମାନଙ୍କ ପାଇଁ ଉପଲବ୍ଧ କରାଯିବ ଅର୍ଥାତ୍ ଚାଳିଶ ବର୍ଷରୁ ଅଧିକ ବୟସ୍କ ଲୋକମାନେ ଏହାର ଲାଭଟି ପାଇବେ ଯେଉଁମାନେ ଏହି ଯୋଜନାରେ ଯୋଗ ଦିଅନ୍ତି ସେମାନଙ୍କୁ ଏଲ୍ଆଇସି ତରଫରୁ ମାସକୁ ବାର ହଜାର ଟଙ୍କା ପେନ୍ସନ୍ ଦିଆଯିବ ଯଦି ଆପଣ ମଧ୍ୟ ଭାରତର ନାଗରିକ ଅଟନ୍ତି এবং আপনার আপনার বৃদ্ধা অবস্থায় উন্নতি আনবা তবে আপনার লাইফ ইন্সুরান্স কর্পোরেশন অফ ইন্ডিয়া লিমিটেড দ্বারা পরিচালিত স্কিম মধ্য গ্রহণ করে পেবর্তী খবর পিপিলি কুকুরাঙ্ বার্ড ফ্লু রভোগ সতচাশটি ফার্ম রু মরিব কুড়ি হাজারর অধিক কুকুড়া এবার পিপিলি কুকুরাঙ্ বার্ড ফ্লু অভিযোগ রয়েছে ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମେତ ତେର ଜଣିଆ ଡାକ୍ତର ଟିମ୍ର ତଦନ୍ତଟି ଆରମ୍ଭ କରାଯାଇଅଛି ତଦନ୍ତ ପାଇଁ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ତଦନ୍ତକାରୀ ଟିମ୍ ପିପିଲିରେ ସତଚାଳିଶଟି କୁକୁଡ଼ା ଫାର୍ମରୁ ପାଖାପାଖି କୋଡ଼ିଏ ହଜାରରୁ ଅଧିକ କୁକୁଡ଼ା ମରାଯିବା ନେଇ ଦେଇଛନ୍ତି ସୂଚନା ପୂର୍ବରୁ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରାଯିବା ଫଳରେ ଚାଷୀମାନେ ରାସ୍ତା କଡ଼ରେ ଏଣେତେଣେ ମୃତ କୁକୁଡ଼ାକୁ ଫୋପାଡ଼ି ଦେଇଥିବା ଜଣାପଡ଼ିଅଛି পরবর্তী খবর ভারতের বিক্রি হাউবা শহে ছাপনটি ঔষধক ব্যয়ান কলে কেন্দ্র সরকার ভারতের বিক্রি হাউব শহে ছাপনটি ঔষধক ব্যয়ান করেছেন কেন্দ্র সরকার জরথা যন্ত্রণা এবং পাই।,। এই ঔষধগুড়ি ব্যবহার করা যা শরীর উপরে প্রভাব পকাউ ব্যাান করাছি এনে কেন্দ্র স্বাস্থ্য এবং পরিবার কল্যাণ মন্ত্রাণয় পক্ষ বিজ্ঞপ্তি প্রকাশ পাইছে বেয় হয়েষধ মধ্যে অনেক আন্টবায়োটিক ফ্যানক্লিওর এবং মল্টিভিটামিন রয়েছে এতে সিপ্লা টুরে লুপিন এবং সোন ফার্ম ভি বড় কোম্পানি ঔষধ সামিল রয়েছে পরবর্তী খবর এয়ার ইন্ডিয়া নবে লক্ষ টাকার জরিমানা কলা ডিজি তবে তে বেসামরিক বিমান চলাচল মহানিদ্দেশালয় ডিজি সিএ টাটা গ্রুপ এয়ার ইন্ডিয়া উপরে নবে লক্ষ টাকার জরিমানাটি লগু করেছে ଉଚିତ ଦକ୍ଷତା ନଥିବାରୁ କ୍ରୁ ମେମ୍ବରଙ୍କ ସହ କମ୍ପାନୀର ବିମାନ ଉଡ଼ାଣ ଭରିବା ନେଇ ଅଭିଯୋଗ ରହିଥିଲା ଏହି ଖାମଖିଆ କାମ ଯୋଗୁଁ ଡିଜି ସି ଏୟାର ଇଣ୍ଡିଆର ଡାଇରେକ୍ଟ ଅଫ୍ ଅପରେସନ୍ ଉପରେ ଛଅ ଲକ୍ଷ ଟଙ୍କା ଏବଂ ଡାଇରେକ୍ଟ ଅଫ୍ ଟ୍ରେନିଂ ଉପରେ ତିନିଲକ୍ଷ ଟଙ୍କାର ଜରିମାନା ଲଗାଇଅଛନ୍ତି ଭବିଷ୍ୟତରେ ଯେଉଁଭଳି ଏଭଳି ଭୁଲ କମ୍ପାନୀ ନକରେ ସେ ନେଇ କଡ଼ା ଚେତାବନୀ ମଧ୍ୟ ଦିଆଯାଇଅଛି ପରବର୍ତ୍ତୀ ଖବର ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର କମିଛି নজর পকা আজ কেত রয়েছে দাম এবার ভুবনেশ্বর আজ পেট্রোল দর শে টা অ্যাঠাশি পয়সা রয়েছে বেড়ে ডিজেল দাম প্রতি লিটর ফিছা বানবে টা চৌষট্টি পয়সা রয়েছে সেইপরে দেশের প্রমুখ শহরের বি পেট্রোল এবং ডিজেল দরটি অপরিবর্ধিত রয়েছে দিল্লি পেট্রোল লিটর ফিছা চৌরানব্বই টাকা বাষ্টর পয়সা এবং ডিজেল দর সতী টঙ্কা বাষট্টি পয়সা রয়েছে ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଶହେ ତିନି ଟଙ୍କା ଚଉରାଳିଶ ପଇସା ହୋଇଥିବା ବେଳେ ଡିଜେଲ ଲିଟର୍ ପିଛା ଅଣାନବେ ଟଙ୍କା ସତାନବେ ପଇସା ରହିଛି ପରବର୍ତ୍ତୀ ଖବର ଅନୀଲ ଲମ୍ବାନୀଙ୍କ ଉପରେ ପଚିଶ କୋଟି ଟଙ୍କାର ଜରିମାନା ତେବେ ଉଦ୍ୟୋଗପତି ଅନୀଲ ଲମ୍ବାନୀଙ୍କ ସମେତ ଅନ୍ୟ ଚବିଶଟି ସଂସ୍ଥା ବିରୋଧରେ ପୁଞ୍ଜିବଜାର ନିୟାମକ ସେବି ଆଜି ଦୃଷ୍ଟାନ୍ତମୂଳକ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଅନିଲମ୍ବାନୀଙ୍କ ଉପରେ ପଚିଶ କୋଟି ଟଙ୍କାର ଜରିମାନା ଲଗାଯାଇଅଛି ଏଥିସହିତ ପାଞ୍ଚ ବର୍ଷ ପାଇଁ ତାଙ୍କୁ ସେୟାର ବଜାରର ଗୁଡ଼ି ମାର୍କେଟକୁ ନିଶ୍ଚିତ କରାଯାଇଅଛି କେବଳ ସେତିକି ନୂଆ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିବା ଅଧିକାରୀଙ୍କ ମଧ୍ୟରେ ଅନିଲ୍ ରିଲାଏନ୍ସ ସୋମ୍ ଫାଇନାନ୍ସ ଲିମିଟେଡ଼ର କେତେଜଣ ପୂର୍ବତନ ଘନିଷ୍ଠ ସହଯୋଗୀ ମଧ୍ୟ ରହିଛନ୍ତି କମ୍ପାନୀରୁ ପାଣ୍ଠି ବେଆଇନ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରିଥିବାରୁ ସେ ବି ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ପରବର୍ତ୍ତୀ ଖବର ଓଡ଼ିଶାରେ ଚାଲିପାରିବନି ଡ୍ୟାନ୍ସ ବାର୍ ମନ୍ଦିର ପାଖରୁ ମଦ ଦୋକାନ ମଧ୍ୟ ବନ୍ଦ ରହିବ ତେବେ ରାଜ୍ୟରେ ଆଉ ଡ୍ୟାନ୍ସ ବାର୍ ଚାଲିପାରିବ ନାହିଁ ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ ପାଖରେ ଥିବା ମଦ ଦୋକାନ ଗୁଡ଼ିକ ବି ଏବେ ବନ୍ଦ କରାଯିବ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝିଙ୍କ ନେତୃତ୍ୱାଧୀନରେ ବିଜେପି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟର ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବିଜେପି ସରକାର ଆଭିମୁଖ୍ୟ ପୁରା ସ୍ପଷ୍ଟ ଯାହା କହୁଛୁ ସେଥିରେ ସ୍ପଷ୍ଟତା ରହିଅଛି ତାକୁ କାର୍ଯ୍ୟର କରି ମଧ୍ୟ ଦେଖାଇ ଦେବୁ ମୁଖ୍ୟମନ୍ତ୍ରୀ ମୋହନ ମାଝି ସରକାର ଖୁବ୍ ଶୀଘ୍ର ଏକ ନୂଆ ଅବକାରୀ ନୀତି ଆଣିବାକୁ ଯାଉଛନ୍ତି ଯେଉଁଥିରେ ରାଜ୍ୟରେ ସମସ୍ତ ଡ୍ୟାନ୍ସ ବାର୍ ଚଳାଚଳକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ ପରବର୍ତ୍ତୀ ଖବର ବଢ଼ିଲା କେଜରିୱାଲଙ୍କ ଅଡ଼ୁଆ ଚାଲିବ ସିବିଆଇ ମାମଲା ତେବେ ଦିଲ୍ଲୀର ମଦ ଦୁର୍ନୀତି ମାମଲା ହୋଇଥିବା ଘଟଣା ସହ ଜଡ଼ିତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ୟା ଆହୁରି ବଢ଼ିବ ତାଙ୍କ ବିରୋଧରେ ମୋକଦ୍ଦମା ଚାଲିବା ନେଇ ଅନୁମତି ଦେଇଥିବା ଆଜି ସିବିଆଇ କହିଅଛି ସିବିଆଇ ଶୁକ୍ରବାର ରାଉତ ଆଭେନ୍ୟୁ କୋର୍ଟରୁ କହିଛନ୍ତି ଯେ ମଦ ଦୁର୍ନୀତି ଘଟଣା ସହ ଜଡ଼ିତ ଏହି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଅଛି ପରବର୍ତ୍ତୀ ଖବର ପ୍ରଥମ ଜାତୀୟ ମହାକାଶ ଦିବସରେ ଯୋଗଦେଲେ ରାଷ୍ଟ୍ରପତି ତେବେ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁ କାଲି ନୂଆଦିଲ୍ଲୀର ଭାରତ ମଣ୍ଡପଠାରେ ପ୍ରଥମ ଜାତୀୟ ମହାକାଶ ଦିବସ ଉତ୍ସବରେ ଯୋଗ ଦେଇଛନ୍ତି ଅଗଷ୍ଟ ତେଇଶ ଦୁଇ ହଜାର ତେଇଶରେ ଚନ୍ଦ୍ର ପୃଷ୍ଠର ବିକ୍ରମ ଲ୍ୟାଣ୍ଡର ସଫଳତା ଅବତରଣ ସମୃଦ୍ଧିରେ ଯଦିଓ ମହାକାଶ ଦିବସ ପାଳନ କରାଯାଇଅଛି ଏହି ଅବସରରେ ରାଷ୍ଟ୍ରପତିର ଗୋଟିଏ ଚ୍ୟାଲେଞ୍ଜ ଏବଂ ଭାରତୀୟ ଅନ୍ତରିକ୍ଷ হাগাথনর বিজেতা পুরস্কার প্রদান করেছেন এই অবসরের উদ্বোধন দিয়ে রাষ্ট্রপতি কোয়াল যে ইসরোের এর প্রারম্ভিক দিনর এক চমৎকার যাত্রা জারি রকিছে মহাকাশ ক্ষেত্রে এল্লেখনীয় সফলতা হাসল করেছে ইসরো দেশর সামাজিক এবং আর্থনৈতিক বিকাশের অমূল্য অবদান রাখি তবে আশা করুচি আজও গুরুত্বপূর্ণ খবরগুড় আপন মানুষ নিশ্চিত ভাবে ভাল লাগি